ଶାଢ଼ୀ ଯେଉଁ କାମ ଦେଲା ସେ ଶାଢ଼ୀରେ ତ ବ୍ଲାଉଜଟା ନାହିଁ ଆସିଲେ ଇଏ ଛୁଆ କେଉଁ କାମ ତ ଶାଢ଼ୀ ନାହିଁ ତ ବ୍ଲାଉଜ ନାହିଁ ତ ଦେଇପାରିବିନି ଦୁଇଟା ଗାମୁଛା ପାଇଲି ଗୋଟିଏ ଗାମୁଛା କାମ କରିଛି ମୋତେ ଜଣେ ମୋତେ କେବେ ମୁକ୍ତି ଦେବ ବାପା ଆସୁଛି ବହୁ ଖର୍ଚ୍ଚ ମଟନ୍ ଚିକେନ୍ ବିରିୟାନୀ ନାନ ନାନି ଖାଏ ବାପା ଖାଉଥିଲେ ଜେଜେ ଖାଉଥିଲେ ମୁଁ ଖାଉଛି ବିରିୟାନୀ ନାନ ଆମର
엄청난 권력을 합니다. 됐습니까?